ବେଳେବେଳେ ଗୋଟେ ଜିନିଷ ଆମେ ଦେଖିଥାଉ ଯେ ଜଣେ ଖରାପ କାମ କରୁଥାଏ, ଆମେ ଜାଣୁଥାଉ ଜଣେ ଚରସ ବେପାର କରୁଛି କିମ୍ବା ଜଣେ ଖରାପ କାମ କରି ଲିପ୍ତ ରହୁଛି, ଜଣେ ଲୋକଙ୍କୁ ଠକିକି ଖାଉଛି, ସେ କିନ୍ତୁ ବହୁତ ଭଲରେ ରହୁଛି, ବଢ଼ିଆ କୋଠା କରିଛି, ଭଲ ସୁନ୍ଦର ଗାଡ଼ି ଚଢ଼ୁଛି, କିନ୍ତୁ ହଁ ସତ୍ ଉପାୟରେ ଅଛି, ତଥାପି ସିଏ ନା ଭଲ ଘର ଖଣ୍ଡେ କରିପାରୁନଥିବ କିମ୍ବା ସବୁବେଳେ କଷ୍ଟ ଅଭାବରେ ଚଳୁଥିବ। ଯେମିତି ସୁଦାମା ଭଗବାନଙ୍କୁ କେତେ ନ ଡାକିଥିଲେ, ଭଗବାନ ଭଗବାନ କହିକି ସିଏ ମାନେ ତାଙ୍କର ସମୟ କଟିଗଲା, କିନ୍ତୁ ଦରିଦ୍ର ଦୂର ହେଇନଥିଲା। ଅବଶ୍ୟ ଦୂର ହେଇଥିଲା ଲାଷ୍ଟ ସମୟରେ। ଏଠି ପ୍ରଶ୍ନ ଆସେନି ଯେ ତାହେଲେ କ'ଣ ସତ୍ ଉପାୟରେ ଯିବାଟା କିମ୍ବା ଭଗବାନଙ୍କ ପନ୍ଥା ଅବଲମ୍ବନ କରିବାଟା ଖରାପ ଅଟେ? ମାନେ କ'ଣ କଳିଯୁଗ, ସତରେ କଳିଯୁଗ, ଏଠି ଭଗବାନ କେବେ ଭଲକୁ ପ୍ରଶ୍ରୟ ଦିଅନ୍ତିନି? ଏମିତି କୋଶ୍ଚିନ୍, ଏମିତି କଥା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଆସୁଥିବ। ଯଦି କେହି ଅନୁଭବ କରିଥିବ, ନିଶ୍ଚୟ ସିଏ ଏଇଭଳି କହୁଥିବ। କିନ୍ତୁ ଏହାର ଉତ୍ତର ଅଛି ସାଙ୍ଗମାନେ। ଯିଏ ସୃଷ୍ଟିକୁ ତିଆରି କରିଛି ନା, ସେ କେତେ ବଡ଼ ଜ୍ଞାନୀ, ସେ କ'ଣ ନ ଖଞ୍ଜିଛି ସୃଷ୍ଟିରେ। ଆଉ ସେଇ ବୈଜ୍ଞାନିକଟି କ'ଣ ଭୁଲ କରିଦେବ? ଆପଣ କେମିତି ଭାବୁଛନ୍ତି ଯେ ସେମିତି କେବେ ହବନି ସାଙ୍ଗମାନେ? କଥା ହେଲା ଏଇଆ ଯେ ପୂର୍ବଜନ୍ମରେ କିଛି ଭଲ କାମ କରିଛି ନା, ତ ସେଇ ଭଲ କର୍ମର ଫଳ ଏବେ ପାଉଛି। ଆଉ ଯେବେ ଏସବୁ ସରିଯିବ, ତେଣୁ ଭଗବାନ ଏହା କରନ୍ତି ଯେ ତାହାର କେମିତି ସେଇ ଯେଉଁ ପୁଣ୍ୟ ଫଳ ତକ ଜଲ୍ଦି ଜଲ୍ଦି ସରିଯାଉ, ଜଲ୍ଦି ଜଲ୍ଦି ସରିଯାଉ। ସେ ଯାହା କରୁଛି କରୁ, କଷ୍ଟ ମାନେ ବିଭିନ୍ନ ପ୍ରକାର କୁକର୍ମ କରୁ, ଯାହା କରୁଛୁ କରୁ, କିନ୍ତୁ ଯେତେବେଳେ ଜଲ୍ଦି ଜଲ୍ଦି ସରିଯିବ ନା ସାଙ୍ଗମାନେ, ସେଠି ଆଉ କେହି ବଞ୍ଚେଇ ପାରିବେନି। ସେଠି ତାର ସବୁ କିଛି ସମାପ୍ତ ହେଇଯିବ। ଆଉ ଯିଏ କଷ୍ଟ ପାଉଛି ନା, ତା ପଛରେ ବି ସେମିତି ରହସ୍ୟ ଅଛି ସାଙ୍ଗମାନେ। ତାର ପୁଣ୍ୟ କର୍ମର ଫଳ ସବୁ ସାଇତା ହେଇ ରହୁଛି। ଆଉ ଦିନ ଆସିବ, ସେ ପୁଣ୍ୟ ଫଳର ମହତ୍ଵ ସେ ଏମିତି ଭାବରେ ପାଇବ ଯେମିତି ସୁଦାମା ଶେଷ ସମୟରେ ହେଲେ ମଧ୍ୟ ରାଜଭୋଗ କରିଥିଲେ ଏବଂ ରାଜମୁକୁଟ ପିନ୍ଧିଥିଲେ। ଠିକ୍ ସେଇଭଳି ସମୟ ଆଜ୍ଞା ବଦଳୁଛି। ସମୟ ଚକ କେବେ ଗୋଟେ ଜାଗାରେ ରହୁନି, ସେ ଚାଲିଛି, ତାର ସେ ଗତି କରି ଚାଲିଛି। କେତେବେଳେ ସୁଖ ତ କେତେବେଳେ ଦୁଃଖ। କେତେବେଳେ ଯେତେବେଳେ ଦୁଃଖ ପିରିୟଡ଼ଟା ସରିଯିବ ନା, ସେ ଚକର ଆରପଟେ ଅଛି ସୁଖ ଆଜ୍ଞା, ସେ ସୁଖ ପଳେଇ ଆସିବ। ଆଉ ଯାହାର ସୁଖ ପିରିୟଡ଼ ଚାଲିଛି ନା, ଯଦି ଭଲ କର୍ମ କରି ତ ସୁଖ ତାକୁ ସବୁବେଳେ ଲାଗି ରହିଥିବ, ମିକ୍ସଡ ବାଲାନ୍ସ ହେଇକି। ବେଳେବେଳେ ମୁଁ ବି ଭାବେ ଯେ ମୁଁ ଯେଉଁ ଜିନିଷ ଚାହୁଁଛି ନା, ସେଟା ଆକ୍ୱାର କରିପାରୁନି କ'ଣ ପାଇଁ? ତ ସେଇ ଜିନିଷଟା ପୁଣି ଆଉ ଗୋଟେ ପିରିୟଡ଼ରେ ଡିସ୍କସନ୍ କରିବା। ତ ଏହା ହେଉଛି ସାଙ୍ଗମାନେ ଯେ ଆକ୍ଚୁଆଲି ଭଗବାନ ସବୁ ଜିନିଷ ଠିକ୍ ଭାବରେ ବିଚାର କରନ୍ତି। ଆପଣ କେବେ ଭଗବାନଙ୍କ ବିଚାରକୁ ଆପଣ ମାନେ କୋଶ୍ଚିନ୍ ରେଜ୍ କରନ୍ତୁ ନାହିଁ, କାହିଁକି ନା ଭଗବାନ ସବୁ ଦେଖୁଛନ୍ତି। ଆଉ ଯେଉଁ ଆପଣ କହୁନାହାନ୍ତି ନା, କଳିଯୁଗରେ ଭଗବାନ ଜଗନ୍ନାଥ, ସେଇ ଜଗନ୍ନାଥ ଚକା ଆଖି କେବେ ପଲକ ପଡ଼େନି। ତେଣୁ ସେ ଅପଲକ ନୟନରେ ଦେଖୁଛନ୍ତି କିଏ ଠିକ୍ କରୁଛି, କିଏ ଭୁଲ। ତେଣୁ ନିରୁତ୍ସାହିତ ଆମେ ହେବା ନାହିଁ। ଯଦି ଦୁଃଖ ଆସୁଛି, ଦୁଃଖକୁ ଆମେ ଟିକେ ସହିବା ପାଇଁ, କାହିଁକିନା କୁହାଯାଏନି, ଦୁଃଖ ବେଳେବେଳେ ବହୁତ ଜିନିଷ ଆମକୁ ଶିଖେଇ ଦେଇଯାଏ। ତେଣୁ ସେହି ସମୟକୁ ଆମେ ଧୈର୍ଯ୍ୟ ଧରି ରହିବା ଆଉ କ'ଣ କ'ଣ ଆମକୁ ଶିଖଉଛି ତାକୁ ଆମେ ମାନେ ଆନାଲାଇଜ୍ କରିବା। ତାପରେ ଯେତେବେଳେ ସୁଖ ଆସିବ ନା, ଅଟୋମେଟିକାଲି ଆପଣ ନିଜେ ବୁଝିପାରିବେ ଯେ ନାଇଁ, ଭଗବାନ ଯାହା କରୁଥିଲେ ପ୍ରାଣୀର ମଙ୍ଗଳ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।